ବାଳକୃଷ୍ଣ ଭାଇ, ପ୍ରଶାନ୍ତ ଭାଇ ଏବଂ ଭାଇ ଓ ମା ମାନଙ୍କୁ ଜୟ ଗୁରୁ ସମ୍ପ୍ରଦାୟ। ତ ସିପା ସାଙ୍ଗେ ଖେଳିବୁ। ଯାହା ହଉ, ଆମେ ଇଏ ଗୋଟେ ହେଉଛି ଆମର ସାକ୍ରିଫାଇସ୍ ଯେ ଆମର ଆଶ୍ରମ ଚଳା ହେଉଛି ଆଉ ନିରାଡମ୍ବର ଭାବରେ କେମିତି ଆମେ ବାର୍ଷିକ ଉତ୍ସବ ପାଳନ କରିବା। ତ ସବୁ ଭାଇମାନଙ୍କ ସହମତି କ୍ରମେ ଆମେ ଯେଉଁ ଭାବେ ଆଡ଼ମ୍ବର ସହିତ ପାଳନ କରି ଆସୁଥିଲୁ, ଆମ ଇମୋସନ୍ କମ୍ପ୍ରମାଇଜ୍ କରିକି ନିରାଡମ୍ବର ଆମେ ପାଳନ କଲୁ। ଯେଉଁଟା ଆମେ ଅଧିକ ଦେଖିଦେଇଥିଲୁ, ସେ ତଳୁ ଡାଉନକୁ ଆସିକି ଡାଉନ୍ ଟୁ ଆର୍ଥରେ ଫେରେ ଯାହା ହଉ ସମ୍ଭବ ଯାହା କଲୁ। ଆଉ ଯାହା ଆମର ଯେମିତି ଆଜି ପଢ଼ା ହେଲା, ସେଇଟାକୁ ଆମେ ମୁଁ ଭାବୁଛି ଆମେ ଯେ ପ୍ରତିଫଳିତ କଲା ଭଳିଆ, ଯେମିତି ଠାକୁର କହିଲେ ଯେ ମୋର ଇଚ୍ଛା ହିଁ ତୁମମାନ ସମସ୍ତଙ୍କ ଇଚ୍ଛା ହେବା ଦରକାର। ଠାକୁରଙ୍କ ଇଚ୍ଛା କ'ଣ ନା, ଠାକୁରଙ୍କ ଇଚ୍ଛା ହେଲା ଯେ ତାଙ୍କର ସଂଘଟି କାଲି ଆମେ ତୁଷାର ଭାଇଙ୍କ ସହ କଥା ହଉ, ତୁଷାର ଭାଇ କହୁଥିଲେ ମୁଁ ଫିନଲାଣ୍ଡ ଯିବି। ମାନେ ଭାଇ ସେଟା ସଂଘ ସେବା ଲେଖିଛନ୍ତି। ଠାକୁର କହିଲେ ମୋର ଏ ସଂଘ ଏ ସୁଦୂର ଫିନଲାଣ୍ଡ ପର୍ଯ୍ୟନ୍ତ ମୋ ସଂଘ ହବ। ମାନେ ସେଇ ଜିନିଷଟା ଆଜି ଆମେ ପଢିଲା ଆଗରୁ ମୁଁ ସେଇଟା ହୃଦୟଙ୍ଗମ କରିପାରୁଛି ଯେ ଠାକୁରଙ୍କ ଲକ୍ଷ୍ୟ ହେଲା ସଂଘ କରିବା। ସିଏ ଆମ ସଂଘ ପାଇଁ ଆମେ ଏଇ ସବୁ ସାକ୍ରିଫାଇସ୍, ଆମର ଯୋଉ ଆମେ କହୁଛେ ଆମେ ଆଡ଼ମ୍ବର କଲେ ଆମେ ଟିକେ ସୁଖ ପାଇଥାନ୍ତେ, ତାକୁ ଆମେ ଆମ ସୁଖକୁ ଜଳାଞ୍ଜଳି ଦେଲେ କେମିତି ଠାକୁରଙ୍କ ଇଚ୍ଛାଟା ଆମେ ପୂରଣ କରିପାରିବା। ଆଉ ଗୋଟେ କଥା ହେଲା, ଆଜି ଆମର ଯୋଉ ଆମେ ପଢିଲେ ଯେ ଜଡ଼ ବସ୍ତୁ, ଯୋଉ ଆମ ଦୀପଙ୍କର ଏଇ ପଢିଲେ ଯେ ଠାକୁରଙ୍କର ଯୋଉ ଉପାଚାରରେ ଯୋଉ ଉପଚାର ଯୋଉ ଯୋଉ ବସ୍ତୁ ଯୋଉ ଠାକୁରଙ୍କ ସେବାରେ ଲାଗୁଛି, ସେ ମଧ୍ୟ ନିତ୍ୟ। ଆମର ଏଇ ଆମେ ଯେତେବେଳେ ସମ୍ମିଳନୀ ପରିବେଷଣ ସେବା କରୁ, ସେଥିରେ ଆମର ତା ପୂର୍ବରୁ ସେ ଭାଇ ଯାହା କୁହନ୍ତି, ଯୋଉ ଭାଇମାନେ ଯୋଉ ଶୁଣିଥାନ୍ତି, ସେ ସେଇଟାକୁ ଆଲୋଚନା ସିଏ କରନ୍ତି। କାରଣ ସମସ୍ତେ ପରିବେଷଣ କଲା ପରେ ଯୋଉ ଆନନ୍ଦ ସଭା ହୁଏ, ସେ ସମସ୍ତେ ଆଉ କାହାର ମନ ରୁହେନି ଯେ ଯେ ଆମ ପରିବେଷଣ କଲା ପରେ ବାଲ୍ଟି ଡେକ୍ଚି ତାକୁ ଛାଡ଼ି ଦେଇକି ଆମେ କିନ୍ତୁ ଆଗରେ ବସିଲେ ସେ ଆନନ୍ଦ ସଭାଟା ଆମେ ଆନନ୍ଦରେ ଦେଖିବୁ। ତ ସେଇ ଭିତରେ ସିଏ କହୁଥିଲେ ଯେ ଆମେ ଏମିତି ଆନନ୍ଦ ସଭା ଦେଖିବୁ ବୋଲି ପରିବେଷଣ ସରିଗଲା, ବାଲ୍ଟି ଆଉ ହଣ୍ଡା ସବୁ ଏମିତି ଆମେ ଛାଡ଼ି ଦେଇକି ପଳେଇଲୁ। କ'ଣ ନା, ଆମେ ଆନନ୍ଦ ସଭା ଦେଖି ଆସିଲା ପରେ ତାପରେ ମଜାମଜି କରି ଦେଖିବୁ। ତ ଭାଇମାନେ ଗଲେ, ଆନନ୍ଦ ସଭା ଦେଖିଲେ। ଆନନ୍ଦ ସଭା ଦେଖି ସାରିଲା ପରେ ଆଉ ସମସ୍ତେ ଭୁଲି ଯାଇଛନ୍ତି ଯେ ଆଉ କ'ଣ ମଜାମଜି ହବ। ଆସିକି ସମସ୍ତେ କ୍ୟାମ୍ପରେ ଆସିକି ଶୋଇପଡ଼ିଲେ। ତ କେମିତି ସେ ଆମର ପବନ ଇଏ କହୁଥିଲେ, କେମିତି ସେ ଆଭାସ ପାଇଲେ ପରିଚାଳକ ଭାଇ, ସେ ଆସିକି କ୍ୟାମ୍ପ ଭିତରେ ପଶିଲେ। କହିଲେ, ଆରେ ଏଇ ଯୋଉ ବାଲ୍ଟି ତମେ ସବୁ ସେପଟେ ରଖିଛ, ସେଇଟା କୋଉ ଗ୍ରୁପର ସେବକ ମାନେ ସେଠି ପରିବେଷଣ ସବୁ କରୁଥିଲେ? ତ ତା ମୁଖ୍ୟଙ୍କୁ ଡାକ। ତ ପବନ ଭାଇ ସେତେବେଳେ ମୁଖ୍ୟ ଥିଲେ। ପବନ ଭାଇ ଗଲେ। କହିଲେ, ଏଠି ଗ୍ରୁପରେ କିଏ ସବୁ କରୁଥିଲେ? ନା ଆଜ୍ଞା, ଆମେ ଏଇ ଭାଇମାନେ କରୁଥିଲେ। ନା, ଆଗ ତାଙ୍କୁ କୁହ, ତାଙ୍କୁ ସଫା କରି କାଲି ସକାଳେ ଆସି ପହଞ୍ଚ, ଆମେ ସେ ବିଷୟରେ ଆଲୋଚନା କରିବା। ସମସ୍ତଙ୍କର ଯେମିତି ଭୟର ବାତାବରଣ ଖେଳିଗଲା। କାରଣ ଭାଇ କହିଲା ମାନେ ସେବା କଟିଯିବ, ଆଉ ସେବା ମିଳିବନି, ସେଇଟା ହେଲା ସମସ୍ତଙ୍କ ଡର। ତ ସେଇ ଭିତରେ ସକାଳେ ଯେମିତି ସମସ୍ତେ ମିଟିଂ କଲେ, ଭାଇ ତାଙ୍କୁ ସେଇ ଜିନିଷ ବୁଝେଇଲେ। କହିଲେ, ଏଇ ଜଡ଼ ମାନଙ୍କର ଗୋଟେ ସମୟରେ ଗୋଟେ ମିଟିଂ ହୁଏ। ଏଇ ମିଟିଂରେ ଯଦି ସିଏ ଯୋଗଦାନ ନ ଦେଇପାରନ୍ତି, ତାହେଲେ ସେ ତୁମକୁ ବଡ଼ ଅଭିଶାପ ଦେବେ। ମାନେ ଯେହେତୁ ସେମାନେ ଶୁଦ୍ଧବୁଦ୍ଧ ଭାବରେ ମଜା ହେଇନାହାନ୍ତି, କାରଣ ସେମାନେ ଏ ଡାଲି କାହାର ଅନ୍ନ ସବୁ ରାଗିକି ଥିବ, ଯାହାଫଳରେ ଯେ ତାଙ୍କର ଯୋଉ ମିଟିଂ ଆୟୋଜନ ହେଇଥିବ, ସେ ସେଠାରେ ଯୋଗଦାନ ଦେଇପାରିବେ। କାରଣ ଜଡ଼ ବସ୍ତୁଙ୍କର ଏତେ ତାଙ୍କ ଆଶୀର୍ବାଦ ଏତେ ମୂଲ୍ୟବାନ। ଭାଇ କହିଲେ ଯେ ତମେ ଯଦି ତାଙ୍କର ସେବା କରିବ, ସେ ତମକୁ ବହୁ ଆଶୀର୍ବାଦ ଦେବେ। ମୁଁ ବି ଭାଇ ଦେଖିଛି, ଆମର କୁଟୀରରେ ଜଣେ ଭାଇ, ସେ ଆମ ଷୋଳପୁର ପାଖରେ ଆମର ଗଣେଶପୁର, ସେ ଭାଇଟି ଚାକିରି ପାଇଁ ସେ ପୁରୀ ଆସିଥିଲେ। ପୋଲିସ ଅଛନ୍ତି ଲୋକ ନାହିଁ। ତାପରେ ସିଏ ଯେମିତି ଆସିଥିଲେ, ତାଙ୍କୁ ଆମର ପଞ୍ଚାନନ ଭାଇ ତାଙ୍କୁ କହିଲେ, ତୁ କୋଉ ସେବା କରିବୁ? ନା, ଆମେ ତ ଜାଣିନୁ କି, ଯାହା ସେବା ଦେବୁ, ତୁ ବାସନ ମାଜେ। ସିଏ ସକାଳ 5ଟାରୁ ଆସି କୁଟୀରେ ସବୁ ବାସନ ମଜାମଜି କରିକି ଏମିତି ଯିବ, ଯାଇକି ସବୁ ରନିଂ ପ୍ରାକ୍ଟିସ୍ ସବୁ କରିବ, କିନ୍ତୁ ସବୁବେଳେ ଆସି ବାସନ ଟିକେ ମାଜିବ। ଏମିତି ଭଗବାନଙ୍କ ପରିସ୍ଥିତି ହେଲା। ସିଏ ବାସନ ମାଜି ମାଜି କିଛି ଚାକିରି ଖଣ୍ଡେ ପାଇଗଲା। ସିଏ ବି ଭାବିନଥିଲା ଯେ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ସିଏ ପାଇବ ନା। ଦେଖନ୍ତୁ, ଏ ଜଡ଼ ବସ୍ତୁର କେତେ ମୂଲ୍ୟ। ଆମେ ଯୋଉ ଠାକୁରଙ୍କ ବାସନଟାକୁ ମଜା ମଜିକି ରଖୁଛେ, ଦେଖିଲେ ମୁହଁ ଦେଖାଯିବ, ତାର ବହୁତ ମୂଲ୍ୟ। ଆମେ ଜାଣିପାରୁନେ, କିନ୍ତୁ ତାର ଏତେ ମହମା ମୁଁ ଏଇ ଦିଟା ଜିନିଷରୁ ଦେଖିଲେଣି। ଯୋଉ ପରିଚାଳକ ଭାଇ କହିଲେ ଯେ ତାଙ୍କ ମିଟିଂରେ ଯୋଗଦାନ ଦେବେ, ସେଇଟା ଗୋଟେ। ଆଉ ଦ୍ୱିତୀୟରେ ତାଙ୍କ ଠାକୁରଙ୍କ ବାସନ ମାଜି ମାଜି ତମେ ସବୁ ଜିନିଷ ବି ପାଇଯିବ, ଯୋଉ ଆଧ୍ୟାତ୍ମିକ ଉନ୍ନତି ହଉ, ଯୋଉ ଉନ୍ନତି ହଉ। ଯାହା ହଉ, ସେଇ ଜିନିଷଟି ଆମେମାନେ ସମସ୍ତେ ଧ୍ୟାନ ଦେବା। ଆଉ ନାଇଁ, ଆମେମାନେ ସମସ୍ତେ ଦେଖିବା, ଯେମିତି ପୂଜା ସରିଲା ପରେ ଯୋଉ ଭାଇ ଆମର ପଢା ବହି ପଢୁଥିଲେ ବି, ଯେ ଆମେ ସମସ୍ତେ ସତର୍କ ହବା। ଆମେ ଯେମିତି ଆମ ସେବାରେ ଯୋଉ ଉପକରଣ ଲାଗୁଛି, ସେଇ ଜିନିଷ ଆମେ ଯଦି ଠିକ ସ୍ଥାନରେ ଠିକରେ ରଖିଦେବା, ସେଇଟା ଆମ ପାଇଁ ଭଲ ଆଉ ସମସ୍ତଙ୍କ ପାଇଁ ବୋଧେ ଭଲ ହବ। ଶେଷରେ ଆମକୁ ଆଉ ପାଇପାରିବା, ପରେ ଆମେ ଯଦି ଖୋଜିବାକୁ ନ ପଡ଼ିବ। ଆଉ ଯାହା ହଉ, ଆମେ ବାର୍ଷିକ ଉତ୍ସବରେ, ଆଉ ଆମର ବହୁତ ଦିନ ଉତ୍କଣ୍ଠା ଥିଲା ଯେ ବାର୍ଷିକ ଉତ୍ସବ ଏମିତି ହଉ। ଯାହା ହଉ, ଠାକୁରଙ୍କ ଦୟାରୁ ଆମେ ବହୁତ ହାଇଦ୍ରାବାଦରୁ ଆସିପାରିଲୁ। ପ୍ରଜ୍ଞା ଭାଇଙ୍କ ମୋର ଆମେ ଆସିଲୁ ଠାକୁରଙ୍କୁ ଯୋଗଦାନ ଦବୁ। ଇଏ ବି ତାଙ୍କର ବିଶେଷ କୃପା। ଆଉ କାଲି ଆମେ ସେଇ ପ୍ରେମଜିତ ଭାଇ ସହ କଥା ହଉଥିଲୁ। ପ୍ରେମଜିତ ଭାଇ କହିଲେ, "ଦର୍ଶନ ଭାଇ, ତାହେଲେ କଣ ପଇସା ହେଲା ବେଳକୁ ପଳେଇ ଆସିଲା?" ନା ଭାଇ, ପଇସାଟା ଗୋଟେ ବଡ଼ କଥା ନୁହଁ। ସେ ତାଙ୍କ କୃପା ନହେଲେ ତମ ପାଖରେ ଯେତେ ପଇସା ଥିଲେ ବି ତମେ କିଛି କରିପାରିବ। ସେଇ କୃପା ଆମେ ସିଏ ଦଉଛନ୍ତି, ସିଏ ସବୁ କରଉଛନ୍ତି। ଆମେ ଯଦି ଭାବିଦବା ଆମେ କରୁଛୁ, ଆମେ କରୁଛୁ, ସିଏ ସଇଲା। ସେଇ ମାଲିକ, ସେଇ ଦଉଛନ୍ତି, ତାଙ୍କ ପଇସା ଆମେ ଦେଇକି ଖାଲି ବାହା ବାହା ନବା। ଜଣେ ଭାଇ କହିବ, "ଆରେ, ଇଏ ସବୁ କରିଦେଲା।"